ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ବିରି ବରା ଓ ବିନା ତେଲରେ ଘୁଗୁନି ତିଆରି କରିବି। ଚାଲନ୍ତୁ ଦେଖି। ବରା ପାଇଁ ବିରି ବତୁରାଇବା। ବିରି ହାଫ୍ ଚାମଚ ମେଥି। ବିରିକୁ 8 ଘଣ୍ଟା ବତୁରାଇବେ। 8 ଘଣ୍ଟା ବତୁରାଇଲେ ବିରି ଭଲ ଭାବେ ବାଟି ହୋଇଯିବ। ଦେଖନ୍ତୁ, ଏତିକି ମୋଟାରେ ବାଟିବେ। ବାହାର କରିଦେବା। ଭଲ ଭାବେ ଫେଣ୍ଟିବେ ଯେଉଁ ପର୍ଯ୍ୟନ୍ତ ବିରି ହାଲକା ନ ହୋଇଛି। ଦେଖନ୍ତୁ, ମୁଁ ଫେଣ୍ଟି ଦେଇଛି, ବିରି କେତେ ହାଲକା ହେଇଯାଇଛି। ଘୋଡ଼େଇକିରି 4 ଘଣ୍ଟା ରଖିଦେବେ। 4 ଘଣ୍ଟା ପରେ ଦେଖନ୍ତୁ, ବିରି କେତେ ହାଲକା ହେଇଯାଇଛି। ଏବେ ନେବା ବିରି, ଲୁଣ, ଜିରା, ପିଆଜ, ଅଦା କୋରା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଭଲ ଭାବେ ଫେଣ୍ଟି ଦେବେ। ଦେଖନ୍ତୁ, ଫେଣ୍ଟି ହେଇଯାଇଛି। ଏବେ 2 ଚାମଚ ସୁଜି ଦେବେ। ସୁଜିକୁ ଭଲ ଭାବେ ମିଶାଇ ଦେବେ। ଦେଖନ୍ତୁ, ମିଶି ଯାଇଛି। ହାତକୁ ଓଦା କରି ଏମିତି ବରାକୁ ପକାଇବେ। ଦେଖନ୍ତୁ, ଦେଖନ୍ତୁ, ଗୋଟେ ସାଇଡ଼୍ ଭାଜି ହେଇଯାଇଛି, ଓଲଟେଇ ଦେବା। ବରା ତିଆରି ହେଇଗଲା, ବାହାର କରିଦେବା। ବିନା ତେଲରେ ଘୁଗୁନି ତିଆରି କରିବା। ପ୍ରେସର ବସେଇବା। ପ୍ରେସରରେ 1 କପ୍ ପାଣି ଦେବା। ପାଣିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ଛେଚା, ମଟର, ଆଳୁ, ଭୃସଙ୍ଗ ପତ୍ର ପକାଇ ପ୍ରେସର ବନ୍ଦ କରିଦେବା। ଗୋଟେ ସିଟି ଆସିବାକୁ ଦେବା। ଦେଖନ୍ତୁ, ଗୋଟେ ସିଟି ଆସିଛି, ଖୋଲିଦେବା। ତିଆରି ହେଇଗଲା ବିନା ତେଲରେ ଘୁଗୁନି। ବରା ସାଙ୍ଗରେ ବିନା ତେଲର ଘୁଗୁନି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।